ନୂଆପଡ଼ାରେ ଅଦିନିଆ ବର୍ଷା ଭାଙ୍ଗିଦେଇଛି ପରିବା ଚାଷୀଙ୍କ ମେରୁଦଣ୍ଡ। ବିଲାତି, ପିଆଜ, ମୁଗ, ଚଣା ଭଳି ଫସଲ ବର୍ଷାରେ ସମ୍ପୂର୍ଣ୍ଣ ରୂପରେ ନଷ୍ଟ ହୋଇଯାଇଛି। ଜିଲ୍ଲାରେ କିଛି ଦିନ ହେଲା ଲଗାଣ ବର୍ଷା ଯୋଗୁଁ କୋମନା ବ୍ଲକ ନୂଆଗାଁ ପଞ୍ଚାୟତର ପିଆଜ ଏବଂ ଡାଲି ଜାତୀୟ ଫସଲ ପ୍ରଭାବିତ ହୋଇଛି। ସେହିପରି ଧାନ, ମୁଗ, ବିରି, ହରଡ଼ ଭଳି ବିଭିନ୍ନ ଚାଷ ମଧ୍ୟ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳୁଛି। ଧାର କରଜ କରି ଚାଷ କରିଥିବା ଚାଷୀଙ୍କ ଦୁଃଖ ଏବେ ଦ୍ୱିଗୁଣିତ ହୋଇଯାଇଛି। ତେବେ ଜୟ କିଷନ ମଜଦୁର ସଂଗ୍ରାମ ପରିଷଦର ଆବାହକ ଯଦୁମଣି ପାଣିଗ୍ରାହୀ ଚାଷୀଙ୍କ ସହିତ ଦେଖା କରି ଯଥାଶୀଘ୍ର କ୍ଷୟକ୍ଷତିର ଆକଳନ କରି କ୍ଷତିପୂରଣ ପାଇଁ ଦାବି କରିଛନ୍ତି। ଅନ୍ୟପଟେ ଜିଲ୍ଲା କୃଷି ଅଧିକାରୀ କହିଛନ୍ତି, ଆମେ ଯଥାଶୀଘ୍ର ଚାଷୀଙ୍କ କ୍ଷତିପୂରଣ ପାଇଁ ଚେଷ୍ଟା କରିବୁ। କିଛି ସ୍ଥିର କରିକି ଆମେ ଚଲ୍ମୁ ବୋଲି ଗୋଟେ ବିଚାର ଆମେ କରିବୁ ଲୋକ ସେ ବି ମଧ୍ୟ କହିଗଲା ଋଣ ଆଣିଥିଲୁ ଚନା ତ ଡବଲ ଲାଗେ ସେ ବି ମଧ୍ୟ କହିଗଲା କହିଗଲାକେ ଆର ଆମର ଇଚ୍ଛାର ଉପାୟ ନେଇ ଆମେ ଆର ଚଲ୍ବାର ମୁସ୍କିଲ ଅଛେ ଆର କିଛି ଗୋଟେ ଆମେ ଗଭର୍ଣ୍ଣମେଣ୍ଟ ତରଫୁ ସହଯୋଗ ନେଇ ପାରିଲେ ବାପା ଆମର ଆର କୌଣସି ବୁଦ୍ଧି ଆମର ଅନ୍ଧାରି ଦୁଇ ବର୍ଷ ତ ଆମର ନୂଆପଡ଼ା ଜିଲ୍ଲାର ଅଧିକାଂଶ ଅଞ୍ଚଳରେ ମରୁଡ଼ି ପଡ଼ିଛି। ସେ ପରିସ୍ଥିତିରେ ଆମେ ଧାନ ଫାନ କମ୍ ପାଇଲୁ ସେଥି ମନ ପରିବର୍ତ୍ତନରେ ରବି ଚାଷ କରିକରି କିଛି ପ୍ରତିବର୍ଷ କପଡ଼ା ଲତା ଅନ୍ୟ ପ୍ରକାର ମନ ସୁଯୋଗ କରୁଥିଲୁ ସେ ପିଆଜ ଚାଷ ଚନା ଚାଷ କରାହେଇଛେ ସେ ସବୁ ବର୍ଷା ଦ୍ୱାରା ନଷ୍ଟ ହୋଇଯାଇଛେ। ସେଥିଲାଗି ମୁଇଁ ଆପଣମାନଙ୍କୁ ଅନୁରୋଧ ମାନେ ଆପତ୍ତି ଅଭିଯୋଗ କରୁଛି କିଛି କିଛି ଆମର ମାନେ ଗାଁବାଲାକେ ବା କ୍ଷତିପୂରଣ ଚାଷବାସର କିଛି ସାହାଯ୍ୟ ସହଯୋଗ କଲେ ଆମେ କୃତାଞ୍ଜଳି ଆପଣଙ୍କ ଠାରେ ହେବୁ ବୋଲି ମୋର ଆଶା। ମୁଇଁ ଆପଣମାନଙ୍କର ଜରିଆରେ ଶାସନକେ ପ୍ରଶାସନକେ ନିବେଦନ କରୁଛେ ଯେ ସର୍ଭେ କରନ୍ ତୁରନ୍ତ କୃଷି ବିଭାଗ ରାଜସ୍ୱ ବିଭାଗକେ ଲଗେଇକରି ଓଡ଼ିଶା ରିଲିଫ କୋର୍ଟର ନିୟମ ମୁତାବକ ସେମାନଙ୍କୁ କ୍ଷତିପୂରଣ ଦିଆଯାଉ, ଇନପୁଟ ସବସିଡି ଦିଆଯାଉ, ଆଗାମୀ ରବି ପାଇଁ ବିକଳ୍ପ ଚାଷର ବ୍ୟବସ୍ଥା ଦିଆଯାଉ। ନଚେତ ଅଞ୍ଚଳର ଚାଷୀମାନେ ପୁରା ମାନେ ଭାଙ୍ଗି ପଡ଼ବେ। ଆଉ ଆଗାମୀ ଦିନେ ଯଦି ସବୁ ନେଇ କରାଯିବା ତାହେଲେ ଜୟ କିଷାନ ମଜଦୁର ସଂଗ୍ରାମ ପରିଷଦ ତରଫରୁ ଆମେ ଜୋରଦାର ଆନ୍ଦୋଳନ କରମୁ। ଆମେ ବିଭିନ୍ନ ବ୍ଲକ ସ୍ତରୀୟରୁ ଯେଉଁ ସବୁ ବ୍ଲକ କୃଷି ଅଧିକାରୀମାନେ ଗ୍ରାମ କୃଷି କର୍ମଚାରୀଙ୍କ ମାଧ୍ୟମରେ ଯେଉଁ ରିପୋର୍ଟ ଗୁଡ଼ା କଲେକ୍ସନ କରିଛନ୍ତି, ନିଜେ ମଧ୍ୟ ବ୍ଲକ କୃଷି ଅଧିକାରୀମାନେ ସେସବୁ କ୍ଷେତ୍ର ପରିଦର୍ଶନ କରିଛନ୍ତି। ମୁଁ ମଧ୍ୟ 13 ତାରିଖ ଯାଇଥିଲି 2-3 ବ୍ଲକକୁ। ବର୍ତ୍ତମାନ ସେ ରିପୋର୍ଟଟା ଆମର ବିଲୋ 33%ରେ 15,588 ପ୍ରଭାବିତ ହୋଇଛି, ଯେଉଁଟାକି ଆମେ ଆମର ଜିଲ୍ଲାର ମୁଖ୍ୟ କୃଷି ଅଧିକାରୀଙ୍କ ଇଏକୁ ଜଣାଇ ଦେଇଛୁ ଆଉ ସେ ରିପୋର୍ଟ ମଧ୍ୟ ତାଙ୍କ ପାଖକୁ ପଠାଯାଇଛି। ଆଉ ଇଏ କରାହେଇ ସବୁ ଜିଲ୍ଲାର କମ୍ପ୍ଲାଏ କରେ ସିଏ ତାଙ୍କର ଯାହା ଜିଲ୍ଲାସ୍ତରୀୟ ଆମର କଲେକ୍ଟର ମହୋଦୟଙ୍କୁ ଏବଂ ତା ଛଡ଼ା ଆମର କୃଷି ବିଭାଗ ଉପରକୁ ଜଣାଇକି ସେ ଯାହା କରିବେ ସେଠୁ।